ରୁ 350 କୋଟି ସିବିଆଇ ତଦନ୍ତ ଦାବି କଲା ବିଜେପି। ବୌଦ୍ଧ ଡିଷ୍ଟିଲାରୀ ଲିଙ୍କରେ ଆଜି ଠେଙ୍କାନାଳରେ ବି ଚଢ଼ାଉ କରିଛି ଆଇଟି। ସେପଟେ ଇଡି ସିବିଆଇ ତଦନ୍ତ ଦାବିରେ ଝାଡ଼ଖଣ୍ଡ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପୁରା ମଦ ଟଙ୍କା ନା ଉତ୍ସ ଆଉ କିଛି, ତଦନ୍ତ ପାଇଁ ବଢ଼ିଲା ଦାବି। ଇଡିର ଏଣ୍ଟ୍ରି ଖୁବ୍ ଶୀଘ୍ର, ସିବିଆଇର ଯଦି ଏଣ୍ଟ୍ରି ହୁଏ ଖୋଲିବ କି 50,000 କୋଟି ଦୁର୍ନୀତିର ଗୁମର। ସାହୁ ବ୍ରଦରଙ୍କ ସହ ଫଟୋ ଭାଇରାଲ ନେଇ ପ୍ରଶ୍ନ ପଚାରିବାରୁ କାହିଁକି ମନ୍ତ୍ରୀ ଟୁକୁନି ସାହୁଙ୍କ ମୁହଁରେ ତୁଣ୍ଡି। ମଦ କଳା ଟଙ୍କା ବିଜେଡି ଲିଙ୍କ, ମଦ ବ୍ୟବସାୟୀଙ୍କ ଠାରୁ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେବା ପରେ ବଢ଼ୁଛି ପ୍ରତିଭା। ପ୍ରତୀକାତ୍ମକ ଭାବେ କୋକେଇରେ ନକଲି ନୋଟ୍ ରଖି ଅଭିନବ ଢଙ୍ଗରେ ପ୍ରତିବାଦ କଲା ବିଜେପି। ଭୁବନେଶ୍ୱର କଳ୍ପନା ଛକଠାରେ ଜିଲ୍ଲା ବିଜେପିର ହାଲ୍ଲା ବୋଲ। ଦଳର ଅଭିଯୋଗ, ରାଜ୍ୟରେ 50,000 କୋଟିର ଦୁର୍ନୀତି କରି ବିଜେଡି ସରକାର ସୃଷ୍ଟି କରିଛି ମଦର ମହାନଦୀ। ଆଇଟି ରେଡ୍ରେ ଧରା ପଡ଼ିଥିବା 100 କୋଟି ଟଙ୍କା କାହାର? ଆଗାମୀ ନିର୍ବାଚନରେ ଟଙ୍କା ବାଟି ଭୋଟ କିଣିବା ପାଇଁ ଏତେ ପରିମାଣର କ୍ୟାଶ ଏକାଠି କରିଥିଲା କି ବିଜେଡି? ଝାଡ଼ଖଣ୍ଡ ସାଂସଦ ତଥା ମଦ ବ୍ୟବସାୟୀ ଧୀର ସାହୁଙ୍କୁ କାହିଁକି ଏତେ ବର୍ଷ ଧରି ଅନୁକମ୍ପା ଦେଖାଇ ଆସୁଥିଲେ ରାଜ୍ୟ ସରକାର? କାହିଁକି ନୂଆ ଟେଣ୍ଡର ନ ହୋଇ ହାତ ଗଣତି କିଛି ମଦ ବ୍ୟବସାୟୀଙ୍କ ଲାଇସେନ୍ସ ନବୀକରଣ କରାଯାଇଥିଲା? ଏହି ଟଙ୍କା ମଦ ବ୍ୟବସାୟୀଙ୍କର ନା ଦଳୀୟ ପାଣ୍ଠି? ବିଜେଡି ସ୍ପଷ୍ଟ କରୁ ବୋଲି ଦାବି କରିଛି ବିଜେପି, ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଅନ୍ୟପଟେ ବିଜେପି ଅପପ୍ରଚାର କରୁଛି ବୋଲି ପାଲଟା ଅଭିଯୋଗ କରିଛି ବିଜେଡି। ସାହୁ ବ୍ରଦରଙ୍କ ସହ ମନ୍ତ୍ରୀ ଟୁକୁନି ସାହୁଙ୍କ ଫଟୋ ଭାଇରାଲ, କିନ୍ତୁ ପଚାରିବାରୁ କାହିଁକି ମନ୍ତ୍ରୀ ଟୁକୁନି ସାହୁଙ୍କ ମୁହଁରେ ତୁଣ୍ଡି। ଓଡ଼ିଶା ସରକାର ଯେଉଁଭଳି ଭାବରେ ଯୋଉ କହିଲା ଭଳିଆ ଆଖି ବୁଝିକି ବିଲେଇ ଆଖି ବୁଝିକି କ୍ଷୀର ଖାଇଲା ଭଳିଆ ଚୁପଚାପ ରହିଥିଲେ, ଏଥିରୁ ଜଣାପଡୁଛି ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ସରକାରଙ୍କ ସାଟଗାଣ୍ଠରେ ତାଙ୍କ ମିଳାମିଶାରେ ସରକାର ପୁରାପୁରି ତାଙ୍କର ବ୍ୟବସାୟ ଚଳେଇଥିଲେ, ତାର ବର୍ତ୍ତମାନ ମୁଖା ଖୋଲିଛି। ଆମେ ଦାବି କରୁଛୁ ଯେ ଏ କଥାକୁ ସିବିଆଇ ତଦନ୍ତ କରାଯାଉ, ବର୍ତ୍ତମାନ ଇଡି ତା ଦେହରେ ତଦନ୍ତ କରିବ, ଇଡି ସିବିଆଇର ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଚେର କୋଉଠି ଲାମ୍ବିଛି। ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି, କହିଯାଉଥାଏ ପରକୁ ବୁଦ୍ଧି ନ ଦିଶାଇ ଘରକୁ। ସେଠି କଂଗ୍ରେସରେ ଲିକର କଥାରେ ଗୋଟେ କଥା ଦିଲ୍ଲୀରେ କହୁଛନ୍ତି, ଏଠି ଆମ ନେତାମାନେ କହୁଛନ୍ତି ଯେମିତି ସେମିତି। ଆମେ ତ ଜାଣିଛୁ ଯେ କଂଗ୍ରେସ ବିଜେପି ଓଡ଼ିଶାରେ ତାଙ୍କ ଭିତରେ ଦ୍ୱିତୀୟ ସ୍ଥାନ କିଏ ହେବ ଲଢ଼େଇ ଚାଲିଛି, ତେଣୁ ସେ ତାଙ୍କର କହିବେ। ସେପଟେ ବୌଦ୍ଧ ଡିଷ୍ଟିଲାରୀ ଲିଙ୍କରେ ଢେଙ୍କାନାଳର ସୋଗର ନିକଟରେ ଥିବା ବିୟର ଫ୍ୟାକ୍ଟ୍ରିରେ ଆଇଟି ରେଡ୍ କରିଛି। ସୂଚନା ଅନୁସାରେ ବୌଦ୍ଧ ଡିଷ୍ଟିଲାରୀରୁ ଏଠାକୁ ଆସୁଥିଲା ମଦ ତିଆରିରେ ବ୍ୟବହାର ହେଉଥିବା ସ୍ପିରିଟ୍। ବିଭିନ୍ନ ପ୍ରକାର କାଗଜପତ୍ର ନେଇ ଏବଂ ଯେଉଁ ସବୁ ସାମଗ୍ରୀ ବ୍ୟବହାର ହେଉଥିଲା ସେଗୁଡ଼ିକ କେଉଁଠାରୁ ସବୁ ଆସୁଥିଲା, ଏଇ ଯେଉଁ ବିୟର ଫ୍ୟାକ୍ଟ୍ରି ରହିଛି ତାର ସମ୍ପର୍କ, ସେ ଯେଉଁ ବିୟର ଫ୍ୟାକ୍ଟ୍ରି ଠାରୁ 350 କୋଟି ଟଙ୍କା ଜବତ କରାଯାଇଥିଲା ତା ସାଙ୍ଗରେ ନାହିଁ ତ, ଏ ବିୟର ଫ୍ୟାକ୍ଟ୍ରିର ଯିଏ ମାଲିକ ରହିଛନ୍ତି ସେ ଯେଉଁ ମାଲିକଙ୍କର ସମ୍ପର୍କ, ସେ ଯେଉଁ ଧୀରଜ ସାହୁଙ୍କ ସହିତ କିଛି ସମ୍ପର୍କ ନାହିଁ ତ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କଳା ସାମ୍ରାଜ୍ୟର ମୂଳ ଖୋଜିବାକୁ ଇଡି ସହ ଏଣ୍ଟ୍ରି କରିପାରେ ସିବିଆଇ। ଇଡି ଓ ସିବିଆଇକୁ ମାମଲାର ତଦନ୍ତ ଭାର ହସ୍ତାନ୍ତର କରିବାକୁ ଝାଡ଼ଖଣ୍ଡ ହାଇକୋର୍ଟରେ ଆବେଦନ। ଓଡ଼ିଶାର ସାହୁ ବ୍ରଦର୍ସ ଆଣ୍ଡ କୋଙ୍କ ବିଭିନ୍ନ ଠିକଣାରେ ଥିବା ଆଇଟି ରେଡ୍ରୁ 350 କୋଟିରୁ ଉର୍ଦ୍ଧ୍ୱ ହାର୍ଡ କ୍ୟାଶ ଜବତ ହେବା ପରେ ଚଳକା ହୋଇଛି ପୁରା ଦେଶ। କିଭଳି କେଉଁଠୁ ଆସିଲା ଏତେ ପରିମାଣର କ୍ୟାଶ, ଏନେଇ ତଦନ୍ତ ଜାରି ରଖିଛନ୍ତି ଆଇଟି ଅଧିକାରୀ। ଏହା ପଛରେ କଳା ସାମ୍ରାଜ୍ୟର ପତା ଲଗାଇବାରେ ମଧ୍ୟ ଲାଗି ପଡ଼ିଛନ୍ତି ଆଇଟି ଅଧିକାରୀ। ଦେଶୀ ମଦ ବ୍ୟବସାୟ ହିଁ ଏକମାତ୍ର କାରଣ ନା ଏହା ପଛରେ ରହିଛି ଆଉ କିଛି ଲୁଚାଚୋରା ବେପାର? ଏହାର ତଦନ୍ତ ଭାର ଇଡି ଏବଂ ସିବିଆଇ ହାତରେ ଦେବାକୁ ଝାଡ଼ଖଣ୍ଡ ହାଇକୋର୍ଟରେ ପିଆଇଏଲ୍ ଦାଖଲ କରିଛନ୍ତି ଜାମସେଦପୁରର ଦୀନଦୟାଲ ଦିନେଶ ନାମକ ଜଣେ ବ୍ୟକ୍ତି। ଦିଲ୍ଲୀରେ ଯେମିତି ମଦ ଦୁର୍ନୀତି କରି ଆପ୍ ଧରାପଡ଼ିଲା, ସେମିତି ସିବିଆଇ ଆସିଲେ ଓଡ଼ିଶାର ମଦ ଦୁର୍ନୀତିରେ ସମ୍ପୃକ୍ତ ଥିବା ବଡ଼ ପଣ୍ଡାମାନେ ଧରା ପଡ଼ିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। କଂଗ୍ରେସ ଏବଂ ବିଜୁ ଜନତା ଦଳ ଗୋଟିଏ କଥା, ଗୋଟିଏ ନୀତି ଏବଂ କଳା ଟଙ୍କା ହେଉଛି ତାଙ୍କର ସାହାରା। ସେ ସାହାରାରେ ସେମାନେ ନିର୍ବାଚନ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛନ୍ତି। ଏଥର କିନ୍ତୁ ମୋଦିଙ୍କର ଯେଉଁ ନିଷ୍ପତ୍ତି, ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ତାଙ୍କର ମୁଖା ଖୋଲି ଦେଇଛି। ଏଥର ନିଶ୍ଚିତ ଭାବରେ ଓଡ଼ିଶା ଲୋକ ତାଙ୍କୁ ବଙ୍ଗୋପସାଗରରେ ଫିଙ୍ଗିବେ।
ଦଶନ୍ଧି ଦଶନ୍ଧି ଧରି ଦେଶୀ ମଦ ଫାଟି ନିଲାମ ହେଉନାହିଁ। କେବଳ ଲାଇସେନ୍ସ ନବୀକରଣ କରି ହାତଉଛନ୍ତି ଧୀର ସାହୁ ଓ ଦୀପକ ସାହୁଙ୍କ ପରିବାର। ତେବେ ସେମାନଙ୍କ ପ୍ରତି ହେଉଥିବା ସରକାରୀ ଅନୁକମ୍ପା ପଛରେ କିଏ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସନ୍ଦେହ ଘେରରେ ରହିଛି ମନ୍ତ୍ରୀ ଟୁକୁନି ସାହୁ, ପ୍ରଦୀପ ଅମାତ, ନିରଞ୍ଜନ ପୂଜାରୀ ଓ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭୂମିକା। ଦିଲ୍ଲୀରେ ଯେମିତି ମଦ ଦୁର୍ନୀତି କରି ଆପ୍ ଧରାପଡ଼ିଲା, ସେମିତି ସିବିଆଇ ଆସିଲେ ମଦ ଦୁର୍ନୀତିରେ ସମ୍ପୃକ୍ତ ଥିବା ବଡ଼ ପଣ୍ଡାମାନେ ଧରାପଡ଼ିବାର ସମ୍ଭାବନା ଏଡ଼ାଇ ହେବ ନାହିଁ। ଢେଙ୍କାନାଳରୁ ବିପ୍ଳବ ବ୍ରାଉଳ, ଭୁବନେଶ୍ୱରରୁ ସୁଶାନ୍ତ ସାହୁ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।